କଣ କରୁଛ? ପୋଟଳ ଆଜି ଆଉ ଗୋଟେ ଜିନିଷ ଆଣିଛି, ପାର୍ସଲ ଗୋଟେ ମଗେଇଥିଲେ ଆସିଛି। ହଁ ଟାଣ ଟାଣ ଖୋଲ, ଖୋଲିକି ତ ଦେଖ। ଖୋଲିଲେ ଜାଣିବ। ଖୋଲି ପାରୁନ ନା କ'ଣ? ଅନବକ୍ସିଂ ଆରାମ ସେ ଆରାମ ସେ ଦେଖ। ଆସ୍ତେ ଆସ୍ତେ, ହଁ ସେମିତି। ଟାଣ ଟାଣ କିଛି ନାହିଁ ଭିତରେ ଦେଖ। କେମିତି ହେଇଛି? ସୁନ୍ଦର ହେଉଛି ତ? ଠିକ ଅଛି ତ? ତ ଏବେ ଆମ ନନଷ୍ଟିକ୍ କଢ଼େଇ ଆସିଗଲା, ଏବେ ଯାହା ବି ହବ ସବୁ ଇଣ୍ଡକ୍ସନରେ ତରକାରୀ ହବ ନା କ'ଣ କହୁଛ? କାଚନୁ ଫାଇବର ବୋଧେ, କାଚ କାଚଟା ମିକ୍ସ ବୋଧେ ଲାଗୁଛି, କିଏ ଜାଣେ କ'ଣ କ'ଣ ହେଇଥିବ। ଆଉ କଢ଼େଇଟା ଦେଖ ଭଲ ହେଇଛି ତ? ସେଇଟା ବା ବଡ଼ଟେ ମଗେଇଥିଲି ଏଇପଟେ ତ। ଓକେ ଖୁସି, କେତେ ଖୁସି? ହଁ ସେଇଥିପାଇଁ ତାୱାଟା ମଗେଇଥିଲି, ତାୱାଟା ଭଲ ଲାଗିଲା। ତାପରେ ମୁଁ କହିଲି କଢ଼େଇ ଗୋଟେ ମଗେଇଦେବା, ଯାହା ହଉ ଦୁଇ ତିନି ଆସିଗଲା। ତ ଏଇଟା ତମେ ଇଣ୍ଡକ୍ସନରେ ରଖିଥିଲେ, ଏବେ ଚେକ୍ କରିବା ଦେଖିବା ତାତୁଛି ନା ନାହିଁ। କେଉଁଟା ତା ମୋଡ଼? କରି ମୋଡ଼ ନାହିଁ, କରି କାହିଁ କରି। ହଁ ଠିକ୍ ଅନ୍ ଅଛି ତ? ଛୁରୀ ଆଣ, ଛୁରୀ ଆଣ, ସେଟା ବାହାରିବ। ଆଉ କହିଲା ତ ସୋ ଫାଇନାଲ ଫେସ୍ ଦେଖିପାରୁଥିବ। ଗୋଟେ ଇଣ୍ଡକ୍ସନ, ସରି ଇଣ୍ଡକ୍ସନ ନନଷ୍ଟିକ୍ର କଢ଼େଇ ମଗେଇଥିଲି ଆଉ ଫାଇନାଲି ଆସିଯାଇଛି। କେମିତି ଲାଗୁଛି ଏଟା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ କରିବ ଏଇଥିରେ, ଆସୁ ଆସୁ ନିଅ ଯାଅ। ହେଇ ଦେଖ ଆମ ତାୱାଟା ଏଇଠି ଅଛି, ଆଉ ଇଏ ବି ଆସିଗଲା କଢ଼େଇ, ଦୁଇଟା ଜିନିଷ ହେଇଗଲା ଆରାମସେ। ଆମର ଇଣ୍ଡକ୍ସନରେ ସବୁକିଛି ପ୍ରାୟ ଜିନିଷ ଗ୍ୟାସ୍ରୁ କମିଯିବ ମୋତେ ଲାଗୁଛି। ତରକାରୀ ଫରକାରୀ ଯାହା ବି ସବୁ ଏଠି କରିଥିଲେ ହେଇପାରିବ, କ୍ଷୀର ସିଝେଇ ପାରିବ ଏଇଥିରେ। ହଁ ଅଣ୍ଡା ସିଝିବ, କ୍ଷୀର ସିଝେଇବ, ସବୁକିଛି ଏଠି କରିପାରିବ ଏବେ। ଯେମିତିକି ଆପଣମାନେ ଦେଖିଲେ ଗୋଟେ ନନଷ୍ଟିକ୍ ର କଢ଼େଇ ମଗେଇଥିଲି, ଆଉ ସେଥିରେ ଫାଷ୍ଟ ଆମର ପୋଟଳ ତରକାରୀ ସେଟା ବନଉଛନ୍ତି। ତ ଆକ୍ଚୁଆଲି ଭିଡ଼ିଓରେ ଟିକେ ଏଡ଼ିଟିଂର ବାକି ଥିଲା ଗୋଟେ ଭିଡ଼ିଓରେ, ମୁଁ ଯାଇ ସେପଟେ କରିଥିଲି, ଆଉ ଆସିଲା ବେଳକୁ ଇପ୍ସ ତାଙ୍କର ଏପଟେ ପୋଟଳ ତରକାରୀକି ସାରିକି ବସେଇ ଦେଇକି ଗଲେ ସେପଟକୁ। ତାପରେ ମୁଁ ଆସିକି ଦେଖେ ତ ଏ ତାର ଏଠି ଏମିତି ବସିଛି, ଆଉ ଆମର ଗୋଟେ ଖାଲି ଖଡ଼ିକାଟେ ମଗା ହେବ, ଯେଉଁ କ'ଣ କହୁଥିଲେ କାଠର ୟୁଜ୍ କରାହେବ ନନଷ୍ଟିକ୍ରେ, ମୁଁ ତ ଜାଣିନଥିଲି। ତ ସେଇଟା ମଗା ହେବ, ଆଉ ଦେଖିବା ପୋଟଳ ତରକାରୀ କ'ଣ ହେଲା। ବାପରେ ଧୂଆଁ ଲାଗିଗଲା ରେ, ଏଇପଟେ ପୋଟଳ ତରକାରୀ ତାର ଫୁଟୁଛି ଖାଲି ଆଉ।
ହେଇଗଲାଣି ବୋଧେ, ଫୁଟିକି ବୋଧେ ଆଉ ଟିକେ କମିଗଲେ ହେଇଯିବ, ଘୋଡ଼େଇଦେବା ବାସ୍। ଟିକେ ଦେଖିପାରୁଥିବେ ପୋଟଳ ତରକାରୀ ପ୍ରସ୍ତୁତି ହେଇଯାଇଛି। ଫାର୍ଷ୍ଟ ଟାଇମ୍ ଆମର ହେଇଛି ଏଇଟା ଇଣ୍ଡକ୍ସନ୍ ସରି ନନ୍ଷ୍ଟିକ୍ କଢ଼ାଇରେ। ଆଉ ଏପଟେ ଏପ୍ସିତା ବନାଉଛନ୍ତି ସାଲାଡ଼। ଆକ୍ଚୁଆଲି ମୋ ମୋବାଇଲ୍ର ଚାର୍ଜ ନାହିଁ ତ ଫ୍ଲାସ୍ ଲାଇଟ୍ ଅନ୍ କରିପାରୁନି, ଅନ୍ଧାରିଆ ଜାଗାଟା ଟିକେ ଅନ୍ଧାରିଆ ଦେଖାହେଉଛି। ମୋ ସାଙ୍ଗମାନେ ବର୍ତ୍ତମାନ ଆସିଛୁ ମାର୍କେଟ ଦୋକାନ ଆସିଛୁ, ଆଉ ଆମେ ଯେଉଁ ନନ୍ଷ୍ଟିକ୍ କଢ଼ାଇ ପାଇଁ ଗୋଟେ ଚଟୁ ନେବା ପାଇଁ ଆସିଛୁ। ଏପ୍ସିତା ସେପଟରେ ଗଲାଣି, ଚାଲନ୍ତୁ ଯିବା ଆଉ ଗୋଟେ କିଣିକି ନେବା। ଏଇପଟ ଅଛି ଅନଲାଇନ୍ରେ ପ୍ରାଇସ୍ କେତେ ଅଛି ଏଇଗୁଡ଼ାର? ଗୋଟିଏ ଇଏ ତ 100 ଟଙ୍କା ଚାରିଟା, କିନ୍ତୁ ଚାରିଟା ସବୁ ସେମ୍ ଯାକ, ତାକୁ ମୁଁ କ'ଣ କରିବି? ଭିତରୁ ପକେଇ ଦିଅ, ଏଇଥିରୁ ଆଉ ସେଇଥିରୁ ମିଶିକି ନେଇ ହେବନି। ଆମର ଯେଉଁ ଗୋଟେ ଖଡ଼ିକା ନେଇଛନ୍ତି ସେଇ ଟାଇପ୍ର ଆଉ ଗୋଟେ ଖଡ଼ିକା କେଉଁଠି ଅଛି? ପଡ଼ିକି ଫାଟିଯିବ ନା? ଆମର ଥରେ ନେଇଥିଲେ ଗୋଟେ ପଡ଼ିକି ଫାଟି ଯାଇଥିଲା ଏ ପ୍ଲେଟ୍ ଗୁଡ଼ା। ନା ଗୋଟେ ବାଗଲା ଆଗ କୋଉଟା ପଛ କୋଉଟା ତାର ଢାଙ୍କୁନ ଗୁଡା ଭାଙ୍ଗିଛି, ଏଗୁଡ଼ା ପ୍ଲାଷ୍ଟିକ ଦରକାର। ଗୋଟା ଭଲ ଯେ ଥରେ ପଡ଼ିଲା ମାନେ ଛୋଟ ସାଇଜ ଛୋଟ ହେଇଯାଉଛି। ଆଉ ଏଇଟା ତ ନେଇଥିଲେ ଛୋଟ ସାଇଜ ନେଇଥିଲେ, ଏଗୁଡ଼ା ବଡ଼ ବଡ଼ ଏଇଗୁଡ଼ା ନେଇଥିଲେ ଆମେ ତାଟିଆ ଏବେ ଆସେ, ଆଗରୁ ନଥିଲା ବୋଧେ। କ'ଣ କରିବା, ତମ ଖଡ଼ିକା ତ ମିଳିଲାନି, ପେଟି ମାନେ ଆ ଭିତରେ ଯେତିକି ଅଛି ନା ଏଗୁଡ଼ା ନନ୍ଷ୍ଟିକ୍ ନା ନାଇଁ, ନା ନନ୍ଷ୍ଟିକ୍ ନୁହଁ। ଜିନିଷ ତ ମିଳୁନି, ଛତା ନେବ ତାହେଲେ ତ ମିଳୁନି ଚଟୁ। ଦେଖ ଛୋଟ ଛୋଟ ଚାଲିବ ଆଉ ଗୋଟେ କ'ଣ କରନ୍ତି କରିବା ଚୁ ଏମିତି ଜହ୍ନ ଆଣୁ ଟେକିଥାଉ ଟିକେ ଆଉ କ'ଣ କରିବା, ନବ ଯଦି ନିଅ ନହେଲେ ଚାଲ, ତମେ ଯେଉଁଟା ଖୋଜୁଥିଲ ସେଟା ତ ନାହିଁ। ଆଗରୁ ଗୋଟେ କ'ଣ ଅଛି ମୁଁ ଦେଖିକି ଆସେ, ଏଗୁଡ଼ା କ'ଣଟା ଆର ନାହିଁ କିଛି କ'ଣ କରିବ ନା ନା ଭଲ ତ ଦେଖାଉଛି। ଚାଲ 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 ମିଳିଲା ନାହିଁ, ଧାକୁଲି ଧାକୁଲି ଚାଲୁଛନ୍ତି ଇପ୍ସିତା ଚଟୁ ଯେଉଁ ଇପ୍ସିତା ଖୋଜି ଖୋଜି ଆସିଥିଲେ, ବଟ୍ ଏଠି ତ ମିଳିଲାନି। ସେମ୍ ସାଇଜ୍ର ଚଟୁ ମିଳିଲା ଚାରିଟା ଯାକ, ଚାରିଟା ଯାକ ଆମେ ଦରକାର ଆମେ ଗୋଟେ ଦରକାର, ନହେଲେ ଚାମଚ ଟିକେ ହେଇଥିଲେ ସେଇ ଟାଇପ୍ ଅଲଗା ଅଲଗା ହେଇଥିଲେ ହେଇଥାନ୍ତା, ବଟ୍ ମିଳିଲାନି ଯେହେତୁ ଫେରିକି ଆମେ ଯାଉଛୁ। ନା କ'ଣ ନବ